नमस्कार मत को स्वागत करुच्छे शक्ति महावात्या जबात चली जाइा उपकूल स्पर्श कला किंतु जो भली परिवार ने तीन दिन धरी राज्यर उपकूलवर्ती जिला गुड़िक प्रबल वर्षार प्रकोप देखा मिलला जहाँकि अन्नदाता जीविका को छड़ाई नहीं बर्षकर अमल को बर्बाद कर दे हूँ अमल समय ये समय खरीफ फसल अमल होता है जमि में पाचिला धान थिला एवं वर्षा जल रे बुड़ी गला हजार हजार हेक्टर जमि में चाष बर्बाद हो जाए उपकूलवर्ती जिला गुड़िक जो जो वर्षार प्रकोप देखा मिलता से आज चाषी कांदुची मुंडे हाथ दे कि बसी कौन कर वर्षकर जहाँ रोजगार ता पानी पड़गला तो ताकू नहीं कि आज मतरे आम आपण को चित्र देखू विभिन्न जिलार जो जो चाषी मानकर अमल बर्बाद हो जाए धान फसल विशेषकर अधिक क्षति सम्मुखीन होवा चाषी मैंने भी क्षतिर सम्मुखीन होती प्रथम आम आपन को पूरी जिलार ब्रह्मगिरी को नवाकू चाहिए जोटि की दुई वर्ष तले आसी फनी बात्या जो जो क्षय क्षति होता ताकू भरणा करके अंटा सड़की छिड़ाला बेलू से अंचल बासीदा से अंचल चाषीकूल पुणी बड़ झटका दे जवाद जो होता क्षति कालूचरण आम प्रतिनिधि सेठिकार चाषी मान सहित आम सहित जोड़ी होती कालूचरण चाषी मैंने निजर जो अमल धान को सुरक्षित रखबार सक्षम हेले जो भाव में सरकार अपील करते से माने जमीर उठे नियंतु धान काटी नियंतु तो केते संभव थिला काटी पारे ना सबकि बर्बाद होगा वर्षा जल रे शक्ति साई गोटे बड़ कथा हूँ शक्ति साई जो बात्या जो जवाब आसी समय सरकार राज्य सरकार हूँ कर तुरंत किंतु यह केते सक्षम चाषी ताबदे काठी कर पाठ चित्र प्रथम देखा भी धान क्षेत्र रोचु धान क्षेत्र शक्ति साई पाखापाखि आंठुए आंठुए पानी एवं संपूर्ण भाव धान गुड़िक जलमग्न हो जाए संपूर्ण भाव धान गुड़िक नष्ट हो जाए कि सरकार पक्ष जहाँ सूचना कि तुरंत धान को आपण माने अमल कर नियंतु किंतु वास्तव में ही चाषी मैंने अमल करने को क्योंकि क्योंकि सक्षम होती धान पाचवा समय ही परिस्थिति सृष्टि होता है चाषी मैंने हेक्टर हेक्टर एकर एकर धान चाष करते तेरे दुई दिन भितर केमी चाषी टे धान अमल करे बड़ काठी करा पुरी जिला चाषी पाखापाखि पुरी जिला एगार ब्लक में पाखापाखि कहुची एक लक्ष पचास हजार ऊर्ध हेक्टर चाष जमि में धान चाष होता चलित बर्ष किंतु कहुच्छ वर्तमान प्राथमिक पर्याय सूचना हो पाखापाखि 70% चाष धान चाष नष्ट आलोचना कर आम मान तो चाषी मैंने और चाषी हाथ शक्तिशाली देखा जी चाषी हाथ में जो धान केंदा गुड़िक अच्छी से संपूर्ण गजा हो जाए पूर्व बात्या पूर्व लगातार दुई दिन जो वर्षा था से वर्षार गुड़िक धान जमी गुड़िक जलमग्न होता एवं पुणी बात्या प्रभाव में संपूर्ण धान पानी पड़गला ये हूँ शक्तिशाली चित्र ये हूँ आजिकार चित्र बात्यार दुई दिन पर ये हूँ चित्र धान गछगुड़िक पुनरुठीगला धान जो फरी सुनार फसल पुणी धान उठला तेज संपूर्ण भाव में जहां चाषी मान प्रतिक्रिया हूँ आम आलोचना करवा परवर्त समय आम सूचना देवा पूरी जिला कि भाव में क्षतिग्रस्त होती आज्ञा बर्तमान धान बिल अवस्था केमी धान चाष केमी अमल करवा संभवपर ना नष्ट आउ कौन ये तो सब बुड़गला बुड़गला तो बुड़ी गच हो गला नड़ा पोचा होगा जदि बा कौटी गोटे 5% 3% धान भल अच्छी कि नड़ा तो पोचा होगा नड़ा पोचा होगा पर आान टाक तो काटि हेनी ना तक भी बासिकी नहीं हेनी ऑटोमेटिकल तारी ऊपर हम कौन करू ट्रैक्टर चढ़ी कादु करू वर्तमान प्रशासनिक अधिकारी मैंने आसी पहुंची तदंत कल क्षय क्षति कई कई एपर्त कई आसी ना ना जो जिते बर्षा लगि रही था कई आसी ना ना बर्षा कल भी छाड़ी एपर्त कई देखा ना आर आई की फोन कल आर आई भी फोन उठो निश्चित भाव शक्ति से आलोचना करवा अन्य चाषी अच्छा भाई बर्तमान स्थिति केमी धान क्षेत्र बर्तमान अधिकारी मैंने किए आसल आपन सहित आलोचना कल के क्षय क्षति होती आपन के चाष करते प्रथम कहे तीन एकर जाए चाष कर हाँ केमी स्थिति स्थिति बर्तमान यही प्रकार आग जो ये वर्षा है रघुराव वर्षा है वर्षा सब जमी में पा जमी जाता बर्तमान ये जो बात्या आसला जवाब बात्या आसला बात्यार बढ़ी सब गच्छा
ଏବେ କେମିତି ବର୍ଷ ତମାମ କେମିତି ଚଳିବେ ଭାଇ? ଏ ଯାହା କୁହାଯାଉଛି ଅଞ୍ଚଳ ପୁରୀ ଜିଲ୍ଲାର ବିଶେଷ ଭାବରେ ରୋଜଗାର ଫସଲ ହେଉଛି ଏଗୁଡାକ, ବର୍ଷ ତମାମ ପରିବାର ଚଳିଥାନ୍ତି, ଏବେ ଯଦି ଏ ଧାନ ଫସଲ ନଷ୍ଟ ହେଲା ପରିବାର ଚଳିବ କେମିତି ବର୍ଷ ତମାମ? କଣ କରିବୁ, ଆତ୍ମହତ୍ୟା କରିବୁ ସେସବୁ ଆଉ କଣ କରିବୁ, ଚଳିପାରିବୁନି, ଯୋଉ ଧାର କରଜ କରୁଛୁ ତାଙ୍କୁ ସୁଯୋଗ କେମିତି? ପ୍ରଶାସନକୁ ନିବେଦନ କଣ ରହିବ ଭାଇ, ଯେତେବେଳେ ପ୍ରଶାସନ ବର୍ତ୍ତମାନ ସ୍ଥିତି ଯୋଉ ଦେଖୁଛେ ଆମେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଇଛି, ପ୍ରଶାସନକୁ ଆପଣଙ୍କ ନିବେଦନ ସବୁ କଣ ରହିବ? ପ୍ରଶାସନକୁ ଆମେ ନିବେଦନ କରିବୁ, ଆମର ଯୋଉ ଧାନ କ୍ଷୟକ୍ଷତି ହେଇଛି ଆମେ 5% 3% ଧାନ ବି ଘରକୁ ନେଇନୁ, ସରକାର ଆମର ଯାହା କ୍ଷତି ହେଉଛି ଆମକୁ ଏକରକୁ ବର୍ତ୍ତମାନ ପାଇଁକା 30,000 40,000 ଲେଖେ ନଦେଲେ ଆମେ ବର୍ତ୍ତମାନ ବଞ୍ଚିପାରିବୁନୁ, ଆମେ ବର୍ତ୍ତମାନ ବଞ୍ଚିବୁ, ଆମେ ଗୋଟିଏ ଏବଂ ଧାନ ଚାଷ ଉପରେ ଆମେ ନିର୍ଭର କରିକି ଚଳୁଛୁ। 30,000 40,000 ଯଦି ନ ଦେବେ ତାହେଲେ ତାଙ୍କ କ୍ଷତି ଭରଣା ହେଇପାରିବ ନାହିଁ, ନହେଲେ ଆତ୍ମହତ୍ୟାର ପନ୍ଥା ଆପଣାଇବେ, ଏ କଥା କହୁଛନ୍ତି ବ୍ରହ୍ମଗିରି ଅଞ୍ଚଳର ଚାଷୀ କାଳୁଚରଣ। ମୁଁ ଫେରିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଚାଷୀମାନଙ୍କର ପ୍ରତିକ୍ରିୟା ନେବା, ନିଜର ଦୁଃଖ ବଖାଣୁଛନ୍ତି ଚାଷୀମାନେ। ଆମ ସହିତ ଜଗତସିଂହପୁରରୁ ଆମ ପ୍ରତିନିଧି ବିଶ୍ୱଜିତ ବରାଳ ଏବଂ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ପ୍ରଭାତ ଲେଙ୍କା ମଧ୍ୟ ଯୋଡ଼ି ହୋଇଛନ୍ତି, ଏବଂ ସମାନ ବ୍ୟଥା ସବୁଠି ଜଗତସିଂହପୁରରେ ବି ସେହି ସମାନ ବ୍ୟଥା ଚାଷୀମାନଙ୍କର, ଏବଂ କେନ୍ଦ୍ରାପଡ଼ାରେ ବି ସବୁକିଛି ଉଜୁଡ଼ି ଯାଇଛି ଅଦିନିଆ ବର୍ଷା ଜବାଦ ଯୋଗୁଁ, ଯେଉଁ ବର୍ଷା ହେଲା ସବୁକିଛି ଉଜାଡ଼ି ଦେଲା। ପ୍ରଭାତ, କେନ୍ଦ୍ରାପଡ଼ାରେ କ୍ଷୟକ୍ଷତି ଯେଉଁଭଳି ଭାବରେ ହେଇଛି ତ ଚାଷୀମାନେ କ'ଣ କହୁଛନ୍ତି, କେତେ ପରିମାଣର କ୍ଷୟକ୍ଷତି? ଦେଖନ୍ତୁ ଶକ୍ତି ସାହି, ଯଦି କହିବା କେନ୍ଦ୍ରାପଡ଼ାର ଭାତହାଣ୍ଡି କହାଯାଉଥିବା ରାଜନଗର ଅଞ୍ଚଳରେ ଆମେ ଅଛୁ, ପଟ୍ଟାମୁଣ୍ଡେଇ ଏବଂ ରାଜନଗର ଦୁଇଟି ବ୍ଲକ, ଯେଉଁ ଦୁଇଟି ବ୍ଲକରେ ପ୍ରଚୁର ପରିମାଣ ଧାନ ଅମଳ ହୋଇଥାଏ, ବିଭିନ୍ନ ସ୍ଥାନକୁ ମଧ୍ୟ ସେ ଚାଉଳ ଯାଇଥାଏ। ତେବେ ବାସ୍ତବ କ୍ଷେତ୍ର ଯଦି କହିବା କେବଳ ପଟ୍ଟାମୁଣ୍ଡେଇ ରାଜନଗର ନୁହେଁ, ଆଳି କନିକାଠୁ ଆରମ୍ଭ କରି ମାର୍ଶାଘାଇ ମହାକାଳପଡ଼ାଠୁ ଆରମ୍ଭ କରି ପାଟକୁରା ସବୁ ଜାଗାରେ ସମାନ ସ୍ଥିତି ରହିଛି, କାରଣ ଏଠି ଚାଷୀ ହତାଶ ହୋଇ ପଡ଼ିଛନ୍ତି, ଚାଷୀ କୂଳ ଏଠି ଭାସି ଯାଇଛି, କାରଣ ଯେଉଁ ବର୍ଷା ରହିଛି, ଜଳର ଯେଉଁ ବାତ୍ୟାର ପ୍ରଭାବରେ ଯେଉଁ ବର୍ଷା ରହିଛି, ବର୍ଷା ପୁରା କ୍ଷୟକ୍ଷତି କରିଦେଇଛି, ଚାଷୀ ମୁଣ୍ଡରେ ଚଡ଼କ ସିଧାସଳଖ ପଡ଼ିଛି। ଆପଣଙ୍କୁ ମୁଁ ତାଜା ଚିତ୍ର ଦେଖାଇବାକୁ ଚାହୁଁଛି, ଆପଣ ଦେଖିପାରୁଥିବେ କି ଜଣେ ଚାଷୀ କିଭଳି ଭାବେ ଚିନ୍ତା କରୁଛନ୍ତି, ତାଙ୍କ ଧାନ କିଆରୀ ବର୍ତ୍ତମାନ ସୁଦ୍ଧା ଯଦି କହିବା ତାଙ୍କ ଧାନ କିଆରୀ ପାଣି ପଶିଯାଇଛି, ଗୋଟେ ଅନେକ ସ୍ଥିତି ରହିଛି। ତେବେ ସିଧାସଳଖ ଆମ ସହିତ ମଧ୍ୟ ତାଙ୍କ ସହିତ ଆମେ ଆଲୋଚନା କରିବା। ଭାଇ, ଆପଣ ଯେଉଁ ଚାଷ କରିଥିଲେ, କେତେ ଏକର ଧାନ ଚାଷ କରିଥିଲେ, ବର୍ତ୍ତମାନ ସ୍ଥିତି କ'ଣ? 6 ଏକର ବିଲ ସାରା ଚାଷ କରିଥିଲୁ, 6 ଏକର ତାଙ୍କ ଆଣ୍ଠିଏ ପାଣି ପେଟେ ପାଣି ହୋଇଯାଇଛି, ସବୁ ଗଜା ବି ହୋଇଗଲାଣି ଆଗ ବର୍ଷାରୁ। ଆମେ ବହୁତ ଆତ୍ମହତ୍ୟା କରିବା ଛଡ଼ା କିଛି ଉପାୟ ନାହିଁ, ଆଉ ଆଣ୍ଠିଏ ନେଖା ପାଣି ଆପଣ ତ ଦେଖୁଛନ୍ତି, ଆଣ୍ଠିଏ ନେଖା ପାଣି, ଆଉ ଯାହା ସରକାର ପାଖରୁ ଋଣ ଆଣିଛୁ ସୁଝି ବି ପାରିବୁନି, ଯାହା ସରକାର ଯଦି ସହାୟତା ଦେବେ ତାହେଲେ ବଞ୍ଚିବୁ, ନହେଲେ ରସି ନଗାଇକିରି କି ବିଷ ଖାଇକି ମରିବା ଛଡ଼ା ଆଉ କିଛି ଉପାୟ ନାହିଁ। ତ ପ୍ରଶାସନ ସ୍ତରରେ କୌଣସି ଅଧିକାରୀ ଆପଣଙ୍କ ପାଖକୁ ଆସିଲେଣି? ନା, କେହି ସାର୍ ଆସିନାହାନ୍ତିନି, ସାର୍ କେହି ଆସିନାହାନ୍ତିନି। ଶକ୍ତି ସାର୍, ଶୁଣୁଥିଲେ ଯେଉଁ ଜଣେ ଚାଷୀ କିଭଳି ଭାବେ ନିଜର ପ୍ରତିକ୍ରିୟା ବଖାଣୁଥିଲେ, କିଭଳି ଭାବେ କୌଣସି ପ୍ରଶାସନ ସ୍ତରରେ କୌଣସି ଅଧିକାରୀ ପହଞ୍ଚି ପାରିନାହାନ୍ତି ଘଟଣାସ୍ଥଳରେ, ଗୋଟେ ପରିତାପର ବିଷୟ ପାଲଟୁଛି, ତେଣୁ ଚାଷୀ ପାଇଁ କୁମ୍ଭୀର କାନ୍ଦୁଡ଼ା କାନ୍ଦୁଛନ୍ତି ସରକାର, ତେବେ ବାସ୍ତବ ଚିତ୍ର କ'ଣ ରହିଛି? ତେବେ ମୁଁ ପୁନର୍ବାର ଦେଖାଇବାକୁ ଚାହୁଁଛି, ମୁଁ କ୍ୟାମେରା ପର୍ସନ୍ ନିବେଦନ କରିବି, ସେ ଦେଖାଇବେ ଏ ଯେଉଁ ପୁରା ପାଟ ମଝିର କ'ଣ ରହିଛି ସ୍ଥିତି, ଆପଣ ଦେଖିପାରୁଛନ୍ତି ପୁରା ପାଣି ବୁଡ଼ି ରହିଛି, ଯେ ଧାନ ପାଚିଲା ଧାନ କିଆରୀ ଭିତରେ ପାଣି ବୁଡ଼ି ରହିଛି, କିଭଳି ଭାବେ ଚାଷୀ କାଟିବେ, ଏମିତି ଗୋଟେ ପ୍ରକାର ସ୍ଥିତି ଆପଣ ସିଧାସଳଖ ଦେଖିପାରୁଥିବେ, ବାସ୍ତବ ଚିତ୍ର ଦେଖିପାରୁଥିବେ। ଆଉ ଜଣେ ଯୁବ ଚାଷୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେତେ ଚାଷ କରିଥିଲେ ଆଉ କ'ଣ ସ୍ଥିତି? ମୁଁ 4 ଏକର ବିଲ କରିଥିଲି ସାର୍, ଟୋଟାଲି ବୁଡ଼ିକି ରହିଛି ପାଣିରେ, ଆଉ ଟୋଟାଲି ତାର କିଛି ଉଠେଇ ହେବନି, ଗଜା ହେଇଗଲାଣି, ଆଉ ଯାହାକି ହେବ ଏବେ ଆଉ ଉପାୟ କିଛି ନାହିଁ, ଯାହା ଋଣ ଆଣିଥିଲୁ ଆଉ ଏବେ ଆତ୍ମହତ୍ୟା ଛଡ଼ା ଆଉ କିଛି ନାହିଁ। କୋଉଠୁ ଋଣ ଆଣିକରି ଆପଣ ଚାଷ କରିଥିଲେ? ମୁଁ ଇଣ୍ଡିଆନ ବ୍ୟାଙ୍କରୁ ଆଣିଥିଲୁ। କେତେ ଟଙ୍କା ଋଣ ଆଣିଥିଲେ? ମୁଁ 40,000 ଟଙ୍କା ଆଣିଥିଲି। 40,000 ଟଙ୍କା ଆଣିଥିଲେ ଋଣ, କିନ୍ତୁ ଧାନ ଚାଷ ଉଜୁଡ଼ି ଗଲା। ଆଜ୍ଞା, ତ ସରକାରଙ୍କୁ କ'ଣ ପ୍ରତିକ୍ରିୟା କରିବେ, ପ୍ରଶାସନକୁ କ'ଣ କହିବେ? ପ୍ରଶାସନ ଯଦି ଆମେ ସହାୟତା ନ ହେବେ ସରକାର, ଆମେ ଆତ୍ମହତ୍ୟା କରିବୁ, ଆଉ କିଛି ଉପାୟ ନାହିଁ। ସେ ଗୋଟିଏ କଥା ଆମେ ଆତ୍ମହତ୍ୟା କରିବୁ ବୋଲି ଆଉ ଜଣେ ଯୁବ ଚାଷୀ ମଧ୍ୟ ଆମ ସହିତ ଜଣେ। ଆଜ୍ଞା ଭାଇ, ଆପଣ କେତେ ଚାଷ କରିଥିଲେ? 2.5 ଏକର। ତ ଧାନ ଠିକ୍ ଠାକ୍ ଅଛି? ନାହିଁ ଆଜ୍ଞା, ଧାନ ତ ସବୁ ଉଜୁଡ଼ି ଯାଇଛି। ଆଉ ପରିବା ପତ୍ର କ'ଣ ଚାଷ କରିଥିଲେ କି? ପରିବା ପତ୍ର ନାହିଁ ଆଜ୍ଞା, ଏଇ ଧାନ 2ଟା କରି ପେଟ ପୋଷେ, ପରିବାର ଦେଖେ, ଇଏ ଏତିକି କରେ। ଆଉ ଯାହା ଆଶା କରିକି ଯେଉଁ 2 ମୁଠା କରିଥିଲୁ, ସେ ତ କିଛି ରହିଲା ନା, ସବୁ ଭାସି ଯାଇଛି, ଜଙ୍ଗେ ଜଙ୍ଗେ ପାଣି, ଧାନରେ ଗଜା ବାହାରି ପଡ଼ିଲାଣି। ଏବେ ଯାଇକି ଆମେ ସମସ୍ତେ ଆମ ଫ୍ୟାମିଲି ସହିତ ଆସିକି ଏଠି କାନ୍ଦ ବୋବ କରୁଛୁ, କଲେ କ'ଣ ହେବ, କେହି ବି ଆସିନାହାନ୍ତିନି କି ଆମ କଥା କେହି ଶୁଣୁନାହାନ୍ତିନି, ସବୁଆଡ଼େ ନଷ୍ଟଭଷ୍ଟ ହେଇଯାଇଛି। ଆପଣଙ୍କ ପାଇଁ କ'ଣ କ'ଣ ସରକାରଙ୍କର କ'ଣ ରହିବ ପ୍ରଚାର କହୁଛନ୍ତି, ଭାବୁଛନ୍ତି? ସରକାର ଯଦି ସହାୟତା କରିବେ ତାହେଲେ ତ ବଞ୍ଚିଥିବୁ, ନଚେତ ଆମେ ବିଷ ରସି ଖାଇବୁ। ତ ଗୋଟିଏ ସମାନ ଚିତ୍ର ସବୁ ଚାଷୀଙ୍କ ପାଖରେ ରହିଛି, ଯୁବଠୁ ବୃଦ୍ଧ ଚାଷୀ ସମସ୍ତେ ଗୋଟିଏ ପ୍ରକାର ସ୍ଥିତି ରହିଛି, ଯେ କି ଯଦି ସରକାର ତାଙ୍କୁ ସାହାଯ୍ୟ ନ କରିବେ ତେବେ ସେ ଆତ୍ମହତ୍ୟା କରିବେ ବୋଲି ସିଧାସଳଖ ଚେତାବନୀ ଦେଉଛନ୍ତି। ଜଣେ ଯୁବ ଚାଷୀ ଯେ କି 50 ଏକର ଚାଷ କରିଥିଲେ, ଆପଣ 50 ଏକର ଧାନ ଚାଷ କରିଥିଲେ, ପନିପରିବା ଚାଷ କରିଥିଲେ, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ ଆଜ୍ଞା, ଇଏ ସବୁ ଦେଖ ପାଟରେ ପାଣି ସବୁ ଜମିକି ରହିଛି। ମୋ ଜମି ଗୁଡ଼ାକ ସବୁ ପୁରା ପାଣିରେ ଆଣ୍ଠେ ନେଖା ପାଣି। ଆଉ ପରିବା ଫସଲ ତ ନାହିଁ, ଯାହା ପାଣି ପଶିକି ସବୁ ପଚି ସଢ଼ିକି ଗଲା। ବ୍ୟାଙ୍କରୁ ଯେଉଁ ଲୋନ ଋଣ ଆଣିଛୁ ତାକୁ କେମିତି ସୁଝିବୁ ବୋଲି ସେ ଚିନ୍ତାରେ ମଣିଷ ରାତି ଦିନ ଏ କରି ଋଣ କେମିତି ସୁଝିବେ ସେ ଚିନ୍ତାରେ ଚାଷୀ। ଧାନ ଗଲା, ପରିବା ଗଲା, ସବୁକିଛି ଉଜାଡ଼ି ଦେଲା ଜବାତ। ବର୍ତ୍ତମାନ ଜବାତ ଚାଲିଯାଇଛି, କିନ୍ତୁ ଚାଷୀମାନଙ୍କୁ ଅସରନ୍ତି ଦୁଃଖ ଦେଇକି ଯାଇଛି। କେମିତି ଋଣ ସୁଝିବେ, କେମିତି ବର୍ଷ ଯାକର ଗୁଜୁରାଣ ମେଣ୍ଟାଇବେ ସେ ଚିନ୍ତାରେ ଚାଷୀକୁଳ। ରାଜନଗରର ଚିତ୍ର ଦେଖାଉଥିଲେ ଧାନ ବିଲରୁ ପ୍ରଭାତ ଲେଙ୍କା ଆମ ପ୍ରତିନିଧି। ପ୍ରଭାତ ଫେରିବି ପରବର୍ତ୍ତୀ ସମୟରେ। ବିଶ୍ୱଜିତ ବରାଳ ଆମ ପ୍ରତିନିଧି ଜଗତସିଂହପୁରରୁ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଜଗତସିଂହପୁରରେ ଚିତ୍ର କେମିତି ଏବଂ ଚାଷୀମାନେ ତାଙ୍କର କ୍ଷତି ସମ୍ପର୍କରେ କ'ଣ କହୁଛନ୍ତି? ଦେଖନ୍ତୁ ଶକ୍ତି ସାହି, ଆମର ମୁଁ ଯଦି କହିବି ଜଗତସିଂହପୁର କଥା, ଜଗତସିଂହପୁର ପ୍ରାୟ 70% ଲୋକ ଚାଷ ଉପରେ ନିର୍ଭରଶୀଳ। ଏବଂ ଏ ଯେଉଁ ଜବାତ ପ୍ରଭାବରେ ଯେଉଁ ବର୍ଷା, ଲଗାଣ ବର୍ଷା 3-4 ଦିନ ହେଲା, ସେମାନଙ୍କ ଯେଉଁ ଅମଳକ୍ଷମ ଧାନ କ୍ଷେତରେ ବର୍ତ୍ତମାନ ପାଣି ଭରି ରହିଛି। ମୁଁ କ୍ୟାମେରା ପର୍ସନ୍କୁ ପ୍ରଥମେ ଦେଖିବା ପାଇଁ ଚାହିଁବି ଯେଉଁ ଧାନ କ୍ଷେତ ଅଛି ସେଠି କେମିତି, ଆପଣ ଯଦି କହିବେ ଆଣ୍ଠୁଏ ବା ଅଣ୍ଟାଏ ପାଖାପାଖି ପାଣି ସବୁ ଧାନ କ୍ଷେତରେ ଭରି ରହିଛି। ଏବଂ ଚାଷୀମାନଙ୍କର ବର୍ଷକର, ଆମେ ଯଦି କହିବା ବର୍ଷକର ଭାତ ହାଣ୍ଡି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବଂ ଚାଷୀକୁଳ ବର୍ତ୍ତମାନ ଚିନ୍ତାରେ ଅଛନ୍ତି କ'ଣ କରିବେ, କାରଣ ଗୋଟେ ଧାନ ଚାଷ ପାଇଁ ସମ୍ପୂର୍ଣ୍ଣ ଗୋଟେ ସମୟ ଲାଗେ ଏବଂ ସେ ବର୍ଷ ତମାମ ହିଁ ତାଙ୍କର ଗଛ ଲଗାଇବାଠାରୁ, ଧାନ ଲଗାଇବାଠାରୁ ଆରମ୍ଭ କରି ଯାହା ସବୁ ତାଙ୍କର ପ୍ରୋସେସ୍ ଅଛି ସେ କରନ୍ତି। ମୁଁ ସିଧାସଳଖ କିଛି ଚାଷୀଙ୍କର ମଧ୍ୟ ପ୍ରତିଜ୍ଞା ନେବି, କ'ଣ ରହିଛି ତାଙ୍କର ମନର ବ୍ୟଥା ଏବଂ ଯେଉଁ ଚାଷ ବର୍ତ୍ତମାନ ନଷ୍ଟ ହୋଇଛି ସେ କ'ଣ ସେ ବିଷୟରେ କହିବେ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ। ମୁଁ ଚଟୁଆ ପଞ୍ଚାୟତର ଅଜୟ ସେଠି କହୁଛି। ତ ବର୍ତ୍ତମାନ ଆପଣ କେତେ ଏକର ଖଣ୍ଡେ ଧାନ? ମୁଁ ତାମାନେ 3 ଏକର ଜମି ଚାଷ କରିଥିଲି। କ'ଣ ବର୍ତ୍ତମାନ ତ ସମ୍ପୂର୍ଣ୍ଣ ପାଣିରେ ସମ୍ପୂର୍ଣ୍ଣ ଧୋଇଗଲା ପୁରା, ଆଉ କିଛି ନାହିଁ। ଆପଣଙ୍କୁ ଦେଖାଉଥିଲି ଧାନ କେମିତି ସବୁ ଭାସୁଛି, ତ କେନ୍ଦା କେନ୍ଦା ହେଇକିରି। ସେଇ ହିସାବରେ ଆପଣ ସରକାର ଟିକେ ସହାୟତା କଲେ ଆମେ ଟିକେ ଚିରୋପକୃତ ହବୁ। ଆଉ କ'ଣ କେତେ ଟଙ୍କା ଖର୍ଚ୍ଚ କରିଥିଲେ? ମୋର ନିହାତି 40,000 ଟଙ୍କା ଖର୍ଚ୍ଚ ହେଇଛି ମିନିମମ୍। ଆଉ ତ ଯାହା ଅଛି ସରକାର କହୁଛନ୍ତି କ୍ଷତିପୂରଣ ଦେବା କଥା, କିନ୍ତୁ 40,000 କ'ଣ ସରକାର ଦେବେ? 40,000 ନହେଲେ 30,000 ଦେବେ, ତ ଯାହା କିଛି ସହାୟତା କରିବେ ନା ନାହିଁ, ନହେଲେ ଜୀବନ ହାରି ଦେବୁ ସଫା କଥା। ନିଶ୍ଚିତ ଭାବେ ଯଦି ସରକାର ସହାୟତା ନ କରନ୍ତି ଆମେ ଜୀବନ ହାରିଦେବୁ, କାରଣ ଆମେ 40,000-50,000 ଟଙ୍କା ଋଣ କରି ଆମେ ଚାଷ କରିଥିଲୁ, ଯାହା ଚାଷୀଙ୍କ ପ୍ରତିକ୍ରିୟା ନେଉଥିଲୁ। ଆଉ ମଧ୍ୟ କିଛି ଚାଷୀଙ୍କ ପ୍ରତିକ୍ରିୟା ସିଧାସଳଖ ନେବା। ଆଜ୍ଞା, ଆପଣଙ୍କୁ ପରିଚୟ ଦେବେ। ଆଜ୍ଞା, ଆମ ଘର ହେଉଛି ବଳେଇପୁର ପଞ୍ଚାୟତର ବଳେଇପୁର ଗ୍ରାମ। ବର୍ତ୍ତମାନ ଆପଣଙ୍କର କେତେ ଧାନ ଜମି ଆପଣଙ୍କର ନଷ୍ଟ ହୋଇଛି? 2.5 ଏକର ସମ୍ପତ୍ତି ଚାଷ କରିଥିଲି, କିନ୍ତୁ ଗୋଟିଏ ଫସଲ ଆମେ ପାଉ। ଏଇ ଗୋଟିଏ ଫସଲକୁ ଆମେ ଆଶା ଭରସା ରଖିକିରି ଆମେ ଜୀବନଯାପନ କରୁ, ବିକ୍ରି ଟିକିରି କରି ଭଲ ମନ୍ଦ ପନିପରିବା ଆମକୁ ଠିକି ଏହା କରୁ। ଆମ ପିଲାମାନେ ବି ଏଠି କମ୍ପାନୀମାନଙ୍କୁ ଗଲେ କମ୍ପାନୀମାନଙ୍କରେ ରଖେଇଦେବେ। ଏଠି ମଧ୍ୟ ସମାନ ଚିତ୍ର ଜଗତସିଂହପୁରରେ, ଏମାନେ ମଧ୍ୟ ଚେତାବନୀ ଦେଉଛନ୍ତି, ଚାଷୀମାନେ ଆତ୍ମହତ୍ୟା କରିବୁ, ଜୀବନ ହାରିଦେବୁ। ଏ ଖବର ଉପରେ ନଜର ରହିବ। ଚାଷୀମାନଙ୍କର କ୍ଷତିର ଚିତ୍ର ଅନ୍ୟ ଜିଲ୍ଲାରୁ, ଅନ୍ୟ ସ୍ଥାନରୁ ମଧ୍ୟ ଆମେ ପହଞ୍ଚାଇବୁ, କିନ୍ତୁ ବର୍ତ୍ତମାନ ଆମେ ନେଇଯିବୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ଆସନ୍ତୁ ଶୁଣିବା। ମୁଖ୍ୟମନ୍ତ୍ରୀ ପରୋକ୍ଷରେ ଏ କାମ କରିବା ପାଇଁ ପ୍ରୋତ୍ସାହନ କରିନାହାନ୍ତି ତ? ମହାଙ୍ଗା ଡବଲ ମର୍ଡର କେସ୍ରେ ଆଇଆଇସି, ମହାଙ୍ଗାର ଆଇଆଇସି ତଥା ଆଇଓ ଶ୍ରୀ ନିହାର ରଞ୍ଜନ ମହାନ୍ତି, ମାନ୍ୟବର ଅଦାଲତଙ୍କ ଆଦେଶକୁ ପରୋକ୍ଷ ଭାବରେ ସରକାର ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କର ପୃଷ୍ଠପୋଷକତାରେ କାମ କରୁଥିବା ପ୍ରମାଣିତ ହୋଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଟେଲିକମ୍ୟୁନିକେସନର ଗୋଟେ ଆଇନ ଅଛି, ଯେଉଁ ଆଇନ ବଳରେ 1 ବର୍ଷ ପର୍ଯ୍ୟନ୍ତ CDR ପ୍ରିଜର୍ଭ ରହେ, ତାପରେ ଅଟୋମେଟିକ୍ ସେ ଡିଲିଟ୍ ହୋଇଯାଏ। ଯେଉଁମାନଙ୍କର କଲ୍ ରେକର୍ଡ ପାଇଁ CDR ପାଇଁ ବାରମ୍ବାର ଅଦାଲତ ନିର୍ଦ୍ଦେଶ ଦେଉଛନ୍ତି, ତାକୁ ଅବମାନନା ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ସାଲେପୁରର JMFC ଅର୍ଡ଼ର କରିଥିଲେ, 25/11 ପ୍ରଥମ ଡେଟ୍ ରହିଲା, 25/11 ଯେଉଁ ଡେଟ୍ ଥିଲା ସେଥିରେ IIC ଯିଏ ଆଇଓ ଅଛନ୍ତି ସମୟ ମାଗିଲେ। ଏ ବାରମ୍ବାର ସମୟ ମାଗିବା ଇଏ କ'ଣ ପ୍ରମାଣିତ କରୁଛି? ନିଜେ ସରକାରୀ ଓକିଲଙ୍କ ମାଧ୍ୟମରେ, APPଙ୍କ ମାଧ୍ୟମରେ
ପୁଣି ଏକ ମାସ ସମୟ ମାଗିବା, ଯାହା ପ୍ରମାଣିତ କରୁଛି ଯେ ଏକ ବର୍ଷ ସମ୍ପୂର୍ଣ୍ଣ ରୂପେ ପୁରିଯିବା, ଯେଉଁଥିରେ ସମ୍ପୃକ୍ତି ପ୍ରକାଶ ପାଇଛି ମନ୍ତ୍ରୀଙ୍କର ସିଧାସଳଖ ଭାବରେ। CDR ରିପୋର୍ଟ କାହାର ମଗାଯାଉଛି? ବାପି ବିଶ୍ୱାଳ, ଯିଏ ମନ୍ତ୍ରୀଙ୍କର ଅତି ନିକଟ, ଦୀର୍ଘ ବର୍ଷ ଧରି ତାଙ୍କ ପାଖରେ APS ଭାବରେ କାମ କରୁଛନ୍ତି। ଆଉ ଜଣେ ଶରତ ନାୟକ, ଯିଏ ମହାଙ୍ଗା ବ୍ଲକର ଚେୟାରମ୍ୟାନ୍ ଅଛନ୍ତି। ଆଉ ଜଣେ ମୃତ ପ୍ରଫୁଲ୍ଲ ବିଶ୍ୱାଳଙ୍କ, ଇଏ କ'ଣ ପ୍ରମାଣିତ କରୁଛି? ମାନ୍ୟବର ଅଦାଲତଙ୍କର ନିର୍ଦ୍ଦେଶକୁ ବାରମ୍ବାର ସମୟ ମାଗିକି IO ଆଡ଼ୁ ଇଏ ସିଧାସଳଖ ଭାବେ ପ୍ରମାଣିତ ହେଉଛି ଯେ ସରକାର ଏବଂ ଆଇନ ମନ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ଇଏ କେସ୍କୁ କେମିତି ରଫାଦଫା କରାଇଦେବା, କେମିତି ବିଳମ୍ବିତ କରାଇବା, ଇଏ ପ୍ରମାଣିତ କରିଦେଉଛି ସରକାର କେଉଁଭଳି ଭାବରେ ଆଇନକୁ ସମ୍ମାନ ଦିଅନ୍ତି। ସେଭଳି ଭାବରେ ଦେଖିବେ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି, 4 ତାରିଖ ଦିନ ଅର୍ଡ଼ର ଦେଇଛନ୍ତି, ଆଗାମୀ 10 ତାରିଖ ଦିନ CDR ଏବଂ ଇନଭେଷ୍ଟିଗେସନର ଯେଉଁ ରିପୋର୍ଟ, ଇଣ୍ଟରିମ୍ ରିପୋର୍ଟ ଅଛି, ତାକୁ ସିଧାସଳଖ କୋର୍ଟ ପାଖରେ ଦାଖଲ କରିବା ପାଇଁ। ଏ ପ୍ରଶ୍ନ ଉଠୁଛି ଯେ ରାଜ୍ୟର ଆଇନ ମନ୍ତ୍ରୀ, ତାଙ୍କର ଦ୍ୱାରା ଦଳ ମାଧ୍ୟମରେ ପରିଚାଳିତ ହୋଇଥିବା APP ମାଧ୍ୟମରେ ଏ ତାରିଖ ନେବା, ଇଏ ସିଧାସଳଖ ପ୍ରମାଣିତ କରୁଛି ଆଇନକୁ କେଉଁଠି ନା କେଉଁଠି ବାଟ ବଙ୍କା କରିବା। ଏଠି ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ବିଧାନସଭା ଆସିବା ପାଇଁ କିଏ ବନ୍ଦ କରିଛନ୍ତି? ଏଠି ମଧ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସର ହାତକୁ କିଏ ବାନ୍ଧିଛନ୍ତି? ଇଏ ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି। ଯେଉଁଭଳି ଭାବରେ ଆଇନ ତା ବାଟରେ ଯିବା କଥା ବାରମ୍ବାର କୁହାଯାଏ, ଏଠି ଅଦାଲତ ସିଧାସଳଖ ଭାବରେ ଆଇନ ମାଗୁଛି, ତଥ୍ୟ ଦିଅନ୍ତୁ। ତଥ୍ୟକୁ ମହାଙ୍ଗା ଡବଲ ମର୍ଡ଼ର କେସ୍ରେ ସିଧାସଳଖ ଭାବରେ ଯେଉଁଭଳି ଭାବରେ ଏ କେସ୍କୁ ଡିଲ୍ କରାଯାଉଛି, ଇଏ ସୂଚନା ଦେଉଛି କେଉଁଠି ନା କେଉଁଠି ସିଧାସଳଖ ଭାବରେ ଆଇନ ମନ୍ତ୍ରୀଙ୍କର ସମ୍ପୃକ୍ତି ପ୍ରକାଶ ପାଇଛି। ଏତିକି ମୋର କହିବାର ଥିଲା। ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାରେ କହିଥିଲେ, କୌଣସି ଦୋଷୀଙ୍କୁ ଏଠି କିଏ ଖସିଯିବେ ନାହିଁ, ସମସ୍ତଙ୍କୁ ଦଣ୍ଡ ଦିଆଯିବ। ଇଏ କ'ଣ, ଏ ମହାଙ୍ଗା ଡବଲ ମର୍ଡ଼ର କେସ୍ର ଇଏ ହେଉଛି ସେଇ ପ୍ରକ୍ରିୟା? IO IIC ନିହାର ରଞ୍ଜନ ମହାନ୍ତି, ସିଏ ଡେଟ୍ ବାରମ୍ବାର ତାରିଖ ନେବା, ଏବଂ ବିଶେଷ କରି ଅଦାଲତଙ୍କ ଅର୍ଡ଼ରକୁ ଚ୍ୟାଲେଞ୍ଜ କରିବା, ଇଏ କ'ଣ ମୁଖ୍ୟମନ୍ତ୍ରୀଙ୍କର ବିଧାନସଭା ଗୃହରେ ଇଏ ହେଉଛି ତା'ର ଉତ୍ତର? ତ ରାଜ୍ୟବାସୀ ଅପେକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀ ଏ ମହାଙ୍ଗା ଡବଲ ମର୍ଡ଼ର କେସ୍ରେ କେଉଁଭଳି ପଦକ୍ଷେପ ନେବା ପାଇଁ। ରାଜ୍ୟବାସୀ ମଧ୍ୟ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ କିଏ ବିଧାନସଭା ନ ଆସିବା ପାଇଁ ତାଙ୍କୁ ବାନ୍ଧିଛନ୍ତି। ଏପଟେ ପ୍ରତାପ ଜେନାଙ୍କୁ ସୁରକ୍ଷା ଦେବା ପାଇଁ
ପୋଲିସର ହାତ କିଏ ବାନ୍ଧିଛନ୍ତି ଏ ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି। ଧନ୍ୟବାଦ। ତ ଆପଣ ଶୁଣୁଥିଲେ ବିଜେପି ରାଜ୍ୟସଭାପତି ସମୀର ମହାନ୍ତି ପ୍ରେସମିଟ୍ କରୁଥିଲେ ସାମ୍ବାଦିକ ସମ୍ମିଳନୀରେ ଯେଉଁ ପ୍ରଶ୍ନ ଉଠାଇଛନ୍ତି ମହଙ୍ଗା ଡବଲ ମର୍ଡର ଘଟଣାରେ ଯେଉଁଭଳି ଭାବରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶ ପରେ ସିଡିଆର୍ ଦାଖଲ ପାଇଁ ତିନି ଜଣଙ୍କର ତ ତା ସତ୍ତ୍ୱେ ମହଙ୍ଗା ଆଇଆଇସି ଯେଉଁଭଳି ଭାବରେ ସମୟ ଗଡ଼ଉଛନ୍ତି ଏବଂ ୟା ପଛରେ ଆଶଙ୍କା କରୁଛନ୍ତି ବିଜେପି ରାଜ୍ୟସଭାପତି ସମୀର ମହାନ୍ତି ଯେ ଇଏ କେବଳ ଖସେଇ ଦେବା ପାଇଁ ଏବଂ ସିଡିଆର୍ ଯେଉଁ ବର୍ଷଟେ ତାର ସମୟ ରହିଛି କଲ୍ ରେକର୍ଡ ବର୍ଷଟିଏ ରହିଥାଏ ଟେଲିକମ୍ କମ୍ପାନୀ ପାଖରେ ଏବଂ ସେ ବର୍ଷଟିଏ ସମୟ କେମିତି ଗଡ଼ିଯିବ ଏବଂ ଯାହାଫଳରେ କି ଆଉ ସିଡିଆର୍ ମିଳିପାରିବ ନାହିଁ ତ ସେଥିପାଇଁ ଜାଣିଶୁଣିକି କୋର୍ଟଙ୍କଠୁ ଅତିରିକ୍ତ ସମୟ ମଗାଯାଉଛି ଏବଂ ସମୟ ଗଡ଼ାଯାଉଛି ମହଙ୍ଗା ଡବଲ ମର୍ଡର ଘଟଣାରେ ସରକାରଙ୍କର ଆଭିମୁଖ୍ୟକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ବିଜେପି ରାଜ୍ୟସଭାପତି ସମୀର ମହାନ୍ତି ଏବଂ ଆଇନ ମନ୍ତ୍ରୀ କିଭଳି ଭାବରେ ଆଇନକୁ ଏଠି ବାଟମଣା କରିବା ପାଇଁ ଉଦ୍ୟମ କରୁଛନ୍ତି ପ୍ରତାପ ଜେନାଙ୍କ ଇସାରାରେ କେମିତି ମହଙ୍ଗା ପୁଲିସ କାମ କରୁଛି ସେ ଅଭିଯୋଗ ଆଣିଛନ୍ତି ସମୀର ମହାନ୍ତି। ଆମେ ପୁଣି ଫେରିବା ଆମର ମତର ବିଷୟ ଉଜୁଡ଼ା ଜୀବିକା ଜୀବିକା ଉଜାଡ଼ି ଦେଇଛି ଜବାଦ ଜବାଦ ଚାଲିଯାଇଛି କିନ୍ତୁ ଚାଷୀଙ୍କୁ ବରବାଦ କରିଦେଇକି ଯାଇଛି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀକୁଳ ବର୍ଷକର ଅମଳ ସେମାନଙ୍କର ଉଜୁଡ଼ି ଯାଇଛି। ଆମେ ଆପଣଙ୍କୁ କେନ୍ଦ୍ରାପଡ଼ା ଜଗତସିଂହପୁର ପୁରୀର ଚିତ୍ର ଦେଖାଉଥିଲୁ ଏବଂ ଚାଷୀମାନେ କହିଛନ୍ତି ଯଦି ଋଣ କରିକି ସେମାନେ ଚାଷ କରିଛନ୍ତି ଯଦି କ୍ଷତିପୂରଣ ନ ମିଳେ ଆତ୍ମହତ୍ୟା କରିବା ଭଳି ପଦକ୍ଷେପ ନେବେ କାରଣ ବର୍ଷକର ସେମାନଙ୍କର ଯାହା ଜୀବିକା ସିଏ ଉଜୁଡ଼ି ଯାଇଛି। ଆମେ ଆପଣଙ୍କୁ ନେବାକୁ ଚାହିଁବୁ ବାଲେଶ୍ୱର ଜିଲ୍ଲାର ସୁରକୁ ସେ ସଞ୍ଜୟ ମହାଳିକ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସଞ୍ଜୟ ବାଲେଶ୍ୱରରେ ଚିତ୍ର କ'ଣ ଚାଷୀମାନଙ୍କର ଅବସ୍ଥା କ'ଣ କେତେ କ୍ଷୟକ୍ଷତି ହୋଇଛି ସୁର ଅଞ୍ଚଳରେ? ଦେଖନ୍ତୁ ଶକ୍ତି ସାହି ବର୍ତ୍ତମାନ ଯାହା ଆମେ ଯେଉଁ ରହିଛନ୍ତି ଜିଲ୍ଲା ଯେଉଁ କୃଷି ଅଧିକାରୀ ରହିଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ତାଙ୍କ ସୂଚନା ମୁତାବକ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଚଳିତ ବର୍ଷ 1,58,000 ହେକ୍ଟର ଚାଷ ଜମି ଚାଷ କରାଯାଇଥିଲା। ବର୍ତ୍ତମାନ ଯେହେତୁ ବର୍ଷା ବିଭିନ୍ନ ଯେଉଁ ବ୍ଲକମାନଙ୍କରେ ହେଇଛି ବର୍ତ୍ତମାନ ସଠିକ୍ ଭାବରେ ଆକଳନ କରାଯାଇନାହିଁ କିନ୍ତୁ ଯାହା ସେ ଜିଲ୍ଲା ଚାଷୀ ଅଧିକାରୀଙ୍କର ଯେ ପ୍ରତିକ୍ରିୟା ଥିଲା ଯେ ବିଭିନ୍ନ ଯେଉଁ ବ୍ଲକରେ ବିଭିନ୍ନ ଯେଉଁ ବ୍ଲକରେ ରହିଛି ଚାଷୀମାନେ ପାଖାପାଖି କେଉଁ ବ୍ଲକରେ 48% ତ କେଉଁ ବ୍ଲକରେ 50% ଧାନ ଅମଳ ଅଛି ସମ୍ପୂର୍ଣ୍ଣ ଭାବେ କୌଣସି ବ୍ଲକରେ ଚାଷ ଅମଳ କରାଯାଇ ନାହିଁ। ବର୍ତ୍ତମାନ ସେମାନଙ୍କର ଅନୁଧ୍ୟାନ ଚାଲିଛି ଯେ କେଉଁ ବ୍ଲକରେ ହାରାହାରି କେତେ ନଷ୍ଟ ହୋଇଛି ଏବଂ ସେହି ଅନୁସାରେ ଚାଷୀମାନଙ୍କୁ ଆର୍ଥିକ ସାହାଯ୍ୟ କରାଯିବ ବା ଯେଉଁ ରାଜ୍ୟ ସରକାର ତାଙ୍କୁ କ'ଣ ସାହାଯ୍ୟ ପ୍ରଦାନ କରିବେ ତାହା ଉପରେ ତଦାରଖ ଚାଲିଛି। ଜିଲ୍ଲାପାଳ ଏହା ଉପରେ କଡ଼ା ଦୃଷ୍ଟି ଦେଇଛନ୍ତି ତେବେ ବର୍ତ୍ତମାନ ଯାହା ପକ୍ଷରୁ ଆମେ ସୂଚନା ଦେଇଥିଲୁ କିନ୍ତୁ ଗତକାଲି ଯେଉଁ ଆମେ ଦେଖିଥିଲୁ କି ବାହାନଗା ଭୋଗରାଇ ଏବଂ ବାଲେଶ୍ୱର ଖଇରା ଏବଂ ଯେଉଁ ସିମୁଳିଆ ଅଞ୍ଚଳରେ ବିଭିନ୍ନ ଯେଉଁ ଚାଷୀମାନେ ରହିଛନ୍ତି ସେମାନଙ୍କର ବ୍ୟାପକ ମାତ୍ରାରେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଧାନ ସମ୍ପୂର୍ଣ୍ଣ ଭାବରେ ଯେଉଁ ତଳି ଯେଉଁ ରହିଥିଲା ସେ ଯେଉଁ ଧାନ ବୁଡ଼ିକି ରହିଛି ଏବଂ ତାହା ଦେହରୁ ଗଜା ମଧ୍ୟ ଉଠିବା ଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଥିଲା ଯାହାକୁ ନେଇ ଚାଷୀକୁଳ ବର୍ତ୍ତମାନ ହତାଶ ହୋଇପଡ଼ିଛି। ଯେହେତୁ ଚଳିତ ବର୍ଷ କୋଭିଡ଼ ଚାଲିଥିଲା ଏବଂ କୋଭିଡ଼ ପରେ ପରେ ଇଏ ଗୋଟିଏ ବର୍ଷା ଏବଂ ଏହା ପୂର୍ବରୁ ଯେଉଁ ଲଘୁଚାପ ଜନିତ ବର୍ଷା ଥିଲା ନିଶ୍ଚିତ ଭାବରେ ଚାଷୀଙ୍କ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛି କିନ୍ତୁ ଏହାକୁ ଦୃଷ୍ଟିରେ ରଖି ଯେଉଁ ଜିଲ୍ଲା ଅଧିକାରୀମାନେ ରହିଛନ୍ତି ସେମାନେ ବିଭିନ୍ନ ଜିଲ୍ଲା ବିଭିନ୍ନ ବ୍ଲକକୁ ଯାଉଛନ୍ତି ଏବଂ ବ୍ଲକରେ ଚାଷୀମାନଙ୍କ ସହିତ ଆଲୋଚନା କରୁଛନ୍ତି କେଉଁ ବ୍ଲକରେ କେତେ କ୍ଷତିଗ୍ରସ୍ତ ହୋଇଛି ଏବଂ କାହାର କେତେ କ'ଣ ରାଜ୍ୟ ସରକାରଙ୍କ ପାଖରୁ ଯୋଗାଇ ଦିଆଯିବ ତାହା ବର୍ତ୍ତମାନ ଯାହା ସୂଚନା ମିଳିଛି ଜିଲ୍ଲା କୃଷି ଅଧିକାରୀଙ୍କ ନିକଟରୁ। ଶକ୍ତି ସାହି ଓକେ ତ କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇନାହିଁ କିନ୍ତୁ ଏ କଥାକୁ ସ୍ୱୀକାର କରୁଛନ୍ତି ଯେ ଅମଳ ହୋଇନାହିଁ 50%ରୁ ଅଧିକ ଧାନ ଏବେ ବି ଅମଳ ନ ହୋଇନଥିଲା। ତ ଏଭଳି ସ୍ଥିତିରେ ଯେତେବେଳେ ବର୍ଷା ଆସିଛି ତ ଚାଷୀମାନଙ୍କର କ୍ଷୟକ୍ଷତି ନିଶ୍ଚିତ ଭାବରେ ହୋଇଛି ଏବଂ କେତେ ଶୀଘ୍ର 7 ଦିନ ସମୟ ନେଇଥିଲେ ସରକାର SRC ନିର୍ଦ୍ଦେଶ ଦେଇଥିଲେ ସେତେବେଳେ ତ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ବି ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ରିପୋର୍ଟ ଦେବା ପାଇଁ ତ କେତେ ଶୀଘ୍ର ଏବଂ ଠିକ୍ ଆକଳନ ହୋଇପାରୁଛି ନା ନାହିଁ ଏବଂ କେତେ ଶୀଘ୍ର ରିପୋର୍ଟ ଆଣୁଛନ୍ତି ଏବଂ ସେ ଅନୁସାରେ କ୍ଷତିପୂରଣ ଚାଷୀଙ୍କୁ ଦେଉଛନ୍ତି ସେଇଟା ସବୁଠୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ଆମେ ପୁଣି ଥରେ ଆପଣଙ୍କୁ ନେବାକୁ ଚାହିଁବୁ ଜଗତସିଂହପୁର ବିଶ୍ୱଜିତ ବରାଳ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ ଅଧାରୁ ଆପଣଙ୍କୁ ଅଟକାଇଥିଲି ତ ଚାଷୀମାନେ ନିଜର ଦୁଃଖ ବଖାଣୁଥିଲେ ଏବଂ ଚେତାବନୀ ମଧ୍ୟ ଦେଉଥିଲେ ଯେ ଯଦି କ୍ଷତିପୂରଣ ନ ମିଳିବ ତାହେଲେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବେ।
ହଁ ନିଶ୍ଚିନ୍ତ ଶକ୍ତି ସାହି, କାରଣ ତାଙ୍କର ମାନେ ବର୍ଷକର ଭାତ ହାଣ୍ଡି ଯାହା ମୁଁ କହୁଥିଲି ପୂର୍ବରୁ ମଧ୍ୟ ତାଙ୍କର ନଷ୍ଟ ହୋଇଛି। ଏବଂ ମୁଁ ଯଦି କହିବି ଜଗତସିଂହପୁର ଆମର ଯେଉଁ 8ଟି ବ୍ଲକ୍ ରହିଛି, 8ଟି ବ୍ଲକ୍ରୁ ଯଦି ଆମେ ଗୋଟେ ଗୋଟେ ଆକଳନ କରିବା ତାହେଲେ ପ୍ରାୟ ଯଦି ଆମେ କହିବା 10-15% ମାତ୍ର ଚାଷୀ ଧାନ ଉଠାଇ ପାରିଛନ୍ତି, କିନ୍ତୁ ଆହୁରି ବି ଆମେ କହିବା 85% ଭଳିଆ ଧାନ ମାନେ ରହିଛି ବା କଟା ଯାଇନି ବା କଟା ହେଇକିରି ବିଲରେ ପଡ଼ିଛି। ନିଶ୍ଚିତ ମୁଁ ଆଉ କିଛି ଚାଷୀଙ୍କ ପାଖକୁ ଯିବି, ଯିବାକୁ ଚାହିଁବି। ଆଜ୍ଞା, ଆପଣ କେତେ ଧାନ ଚାଷ କରିଥିଲେ? 10 ମାଣ ଚାଷ ମୋର, 5 ଏକର। ତ ବର୍ତ୍ତମାନ ଆପଣଙ୍କର ସମ୍ପୂର୍ଣ୍ଣ ଧାନ ପାଣିରେ ଧୋଇଯାଇଛି, ଟୋଟାଲ କିଛି ନାହିଁ। ତ କ'ଣ ଅବ୍ୟା କରିବେ ଆପଣ, ଯାହା ତ ବର୍ଷକରେ ଆପଣଙ୍କ ଧାନ ଅବ୍ୟା ପାଣିରେ ପଶିଛି, ଆପଣ କ'ଣ କରିବେ? ସରକାର ଯାହା କରିବେ ସରକାର ଆମକୁ ଦେବାକୁ ବାଧ୍ୟ। ତଥାପି ପାଖାପାଖି ଆପଣ କେତେ ଟଙ୍କା ଖର୍ଚ୍ଚ କରିଥିଲେ? ଲକ୍ଷେ ଟଙ୍କା ଖର୍ଚ୍ଚ କରିଥିଲି। ଆଜ୍ଞା, ଯଦି ସରକାରଙ୍କ ପକ୍ଷରୁ ସେତିକି ଦିଆ ନଯାଏ ଆପଣ କେମିତି କ'ଣ କରିବେ? ସରକାର ଦେବାକୁ ବାଧ୍ୟ, ଆମେ କ'ଣ କରିପାରିବେ? ଆମ ଧାନ ଯିବା ଜୀବନ ଜୀବିକା ନା, ନହେଲେ ଆମେ ଚଳିପାରିବୁନୁ, ଧାନ ଉପରେ ନିର୍ଭରଶୀଳ। ନିଶ୍ଚିତ ଭାବେ ସରକାର ଦେବାକୁ ବାଧ୍ୟ, କାରଣ ଆମେ ଆମର ଜୀବନ ଜୀବିକା ଆମେ ସେଇ ଚାଷ ଉପରେ ହିଁ ଆମେ ନିର୍ଭରଶୀଳ, ଏବଂ ଆମର ସେ ତାହା ଜୀବନ ଜୀବିକା ଯାହା କହୁଥିଲେ ଜଣେ ଚାଷୀ। ଆଉ ଜଣେ ମଧ୍ୟ ଚାଷୀଙ୍କ ପାଖକୁ ଯିବି। ଆଜ୍ଞା, ବର୍ତ୍ତମାନ ଆପଣଙ୍କର ଆମେ ଯଦି କହିବା କୁଜଙ୍ଗ ଅଞ୍ଚଳରେ ସମ୍ପୂର୍ଣ୍ଣ ଅଧିକା ମଧ୍ୟ କ୍ଷତି ଯାହା ଦେଖାଉ। ଆଜ୍ଞା, ଆମର ଏଇଟା ହେଉଛି ଏରସୁଆଁ ବ୍ଲକ୍, ଏଇଟା ଲୁଣି ଏରିଆ, ଯେହେତୁ ରାହାମା ପାଖରୁ ପାଣି ଏଠି ଗଡ଼ିକିରି ପଡ଼ୁଛି। କିନ୍ତୁ ଆମର ମୁଁ ଗୋଟେ ଚାଷୀ 16 ଏକର ଜମି ଚାଷ କରିଥିଲି ଯେ ଟୋଟାଲ ଧୋଇଯାଇଛି, କାହିଁକିନା ଆମର ଧାନ ଏପର୍ଯ୍ୟନ୍ତ ଗୋଟେ ଗୁଣ୍ଠୁ ବି କାଟିନୁ, କାହିଁକିନା ଆମର ଆଉ ମାସେ 1.5 ମାସରେ ଲାଗିଥାନ୍ତା କାଟିବାକୁ। ଆପଣ ଦେଖୁଛନ୍ତି କିଛି କଞ୍ଚା ଧାନ ଥିଲା, ଏ ନଡ଼ା ବି ବୋଲେଇକିରି ପାଚିନଥିଲା, ଇଏ ସବୁ ଧୋଇଗଲା। ଏବେ ଯାହା ତ ପାଣି ଆପଣ ଏବେ ଦେଖୁଛନ୍ତି, ଆଉ ଗୋଟେ 2-3 ଦିନ ପରେ ରାହାମାରୁ ଯେତେବେଳେ ପାଣି ଗଡ଼ିବ ଆମର ଏ ବାଟ ଦେଇ, ଇଏ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବ। କିନ୍ତୁ ଯେଉଁଭଳି ଅସୁବିଧାରେ ଆମେ ଚାଷୀ ରହିଛୁ, ଯେଉଁ ଅସୁବିଧା ଏବେ ଆମର ଭାତ ହାଣ୍ଡି ପଳେଇଛି, କିନ୍ତୁ ଏ ବର୍ଷକ ଆମେ କେମିତି ଖାଇବୁ କେମିତି ରହିବୁ? କିନ୍ତୁ ଆମେ ଚାଷ କରିକିରି ମଣ୍ଡିରେ ଧାନ ଦେଉ, ସେ ପଇସାରେ ଆମ ପରିବାର ଗୁଜୁରାଣ ମେଣ୍ଟେ, କିନ୍ତୁ ଏବେ ମଣ୍ଡିକି ତ ଦେବାର କଥା ନାହିଁ, ଆମେ ନିଜେ କେମିତି ଖାଇବୁ ନିଜେ ବଞ୍ଚିବୁ ସେ କଥା ଆମେ ଚିନ୍ତା କରୁଛୁ। ସରକାର ଆର ଯାହା ଅନୁଭବ କରିବେ, ଆମକୁ ଯେଉଁଭଳି ନ୍ୟାୟ ଦେବେ, ଆମକୁ କେମିତି ଭରଣ ପୋଷଣ ଦେବେ, ଆମେ କେଉଁଭଳି ବଞ୍ଚିବୁ ସେଇଟା ତାଙ୍କ ଉପରେ ଆମେ ନିର୍ଭର କରୁଛୁ। ନିଶ୍ଚିତ ଭାବେ ଆମେ ବର୍ଷକର ଆମେ ଯାହା ସେ କହୁଥିଲେ ଯେ ଆମେ ଚାଷ କରୁ ଏବଂ ବର୍ଷ ଶେଷକୁ ମଣ୍ଡିରେ ଧାନ ଦେଉ, ଏବଂ ଯାହା ସେଠୁ ଉପାର୍ଜନ ହୁଏ ପରିବାର ପୋଷନ୍ତି, ଏବଂ ଧାନରେ ମଧ୍ୟ ତାଙ୍କର ଯାହା ଚାଉଳ କରି ସେମାନେ ପରିବାର ପୋଷନ୍ତି। ନିଶ୍ଚିତ ଭାବେ ସବୁ ବର୍ବାଦ ହୋଇଯାଇଛି, ମଣ୍ଡିକୁ ନେବେ କ'ଣ? ବର୍ତ୍ତମାନ ନିଜେ କେମିତି ଖାଇବେ, ନିଜେ କେମିତି ନିଜର ପେଟକୁ ଦାନା ଦେବେ, ସେଇଟା ବଡ଼ ସଙ୍କଟ ତାଙ୍କ ପାଇଁ ଆଣିଦେଇଛି। ମଣ୍ଡିରେ ବିକ୍ରି କରିବା ତ ଦୂରର କଥା, ତ ଚାଷୀକୂଳଙ୍କର ଇଏ ଯେଉଁ ସମସ୍ୟା, ଇଏ ପୁରା ଉପକୂଳ ଜିଲ୍ଲାରେ ଯାହାକି ଜବାଦ ଯୋଗୁଁ ସୃଷ୍ଟି ହୋଇଛି, ତ ସରକାର କେତେ ଶୀଘ୍ର ସେମାନଙ୍କର ଦୁଃଖ ଶୁଣିବେ ଏବଂ କ୍ଷତିପୂରଣ ଆକଳନ କରି ସେମାନଙ୍କୁ ସହାୟତା ଯୋଗାଇ ଦେବେ, ଯାହାଫଳରେ କି ଜୀବନ ହାରିଲା ଭଳି ଯେଉଁ ଚେତାବନୀ ଦେଉଛନ୍ତି ସେଥିରୁ ସେମାନଙ୍କୁ ରକ୍ଷା କରାଯାଇପାରିବ, ଏହି ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଏବଂ ସଞ୍ଜୟ କାଳୁଚରଣ ଆମ ସହିତ ଥିଲେ, ପ୍ରଭାତ ଲେଙ୍କା ମଧ୍ୟ ରାଜନଗରରୁ ଆମ ସହିତ ଥିଲେ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି ମତକୁ ଏଇଠି ରଖିବା, ନମସ୍କାର।